स्वागत करुच्ची एसके सागर ट्विटर को आज ये प्रबंधन बहुत सुंदर भाव लिखिं आम गोलक बिहारी दल जहाँकि स्वाधीन देशर शिक्षा जिते 1947 आम देश स्वाधीन तो है तापर शिक्षा चिंता कहीं पढ़ा लगे देखो कौन ना थरे थरे मैंने कौन गोटे दिन किए गोलक बिहारी दल जाते कौन थरे जिला परिषद परिचालित गोटे अंचल सभा देखा सुजोग मिलला सेठी देखिली से ही सभार विचार होगापाई जेते विषय रखा जाइथिला सेथेर कृषि थिला सभा उपरे पिला माने देखो जेतले जाइथिले गोलक बिहारी दल पड़े जिला परिषद अंचल गोटे सभा थिला गले देखिले जे जहाँ जहाँ विषय था से सभा आलोचना करने प्रथम कौन थिला प्रथम थिला कृषि थिला सभा उपरे शिक्षा थिला सभा तले प्रथम कृषि थिला तापर पूरा लास्ट थिला शिक्षा कृषि उपरे रहिबार कथा बुझीगला कृषि ऊपर रहा बुझीगले किंतु शिक्षाटा सभा तल को जीवार किसी बुझागला ना कृषिटा ठीक अच्छे ऊपर लिखाए जाए किंतु शिक्षा पूरा सभा तल रखा किसी ठीक है बोली कहते किंतु से दिन विचार आलोचना जहाँ बुझागला सरकार बहुत योजना कर लोक ताकू बुझी पारु ना से दिन जहाँ कौटी ना जिला परिषद अंचल जिला परिषद परिचालन गोटे अंचल जो बसला सभाटी जहाँ जहाँ कृषि विषय जहाँ कहले सब तो कहले किंतु लोक मैंने कहले बुझी पारे ना किंतु लोके ताको बुझी पारे ना किंबा बुझा से इच्छा भी नहीं तार कारण हूँ साधारण लोक विशेष शिक्षा ना बुझे केमी जहाँ शिक्षा बुझ ना से कौन बुझ माटी को पाग कर मंजी पोतिले चंचल गछ थरे पे एमसी क्वेश्चन है गोटे एमसी क्वेश्चन अच्छे किंतु पड़िया भूई रे फसल बुणिले गोरु चली जाए ये गोटे एमसी क्वेश्चन पे देख तेणु मनीष मन को प्रथम शिक्षार सजाड़ी तापर ताको योजना कथा कहले से सहजरे बुझीपार प्रथम लोक को कौन शिक्षा देवा तापर से आपे बुझीज किंतु आजिकल ये योजना गुड़िक समस्ते पाठ पढ़ी सारे पर्यंत जदि आम योजना को पकाई रखा ताहले बहुत गछरे पढ़ी जावाक हेब जदि आम जब पाठ न बुझी आम योजना कथा बुझे आ कल अनथ विषय किसी बुझे कौन कहले भी बुझा बेले बेले इंग्लीश भी कहते से भी बुझीपार थे तेणु योजना को जी आग्रह कहवा हेब शिक्षा को ताठार अधिक गुण में आग्रह कले शिक्षा और योजना भितर समन्वय रखा प्रथम जब शिक्षा प्रथम लोक मान उच्च शिक्षा देवा से कौन योजना कथा कहले भल भाव में काम देव जातिसंघ शिक्षा रिपोर्ट कहते लोक मैंने अशिक्षित निरक्षर होइथिबार उन्नयन कार्य अनेक पछरे पड़ी जाति शिक्षा पे क्या जाति शिक्षा जातिसंघ तार शिक्षा रिपोर्ट है पे इम्पोर्टाट क्वेश्चन ये गोटे अच्छी ना जातिसंघ क्यों रिपोर्ट रे लोक मान अशिक्षित निरक्षरता जना कौन रिपोर्ट क्यों जातिसंघ तार शिक्षा रिपोर्ट है शिक्षा रिपोर्ट रे लोक मान शिक्षित निरक्षरता होते उन्नयन कार्य अनेक पछरे पड़ जाए कहती ऐसे अधिकांश देश यह सबुठ बड़ पे एमसी क्वेश्चन ये दीटा अच्छी एमसी क्वेश्चन तेणु कहवा बाहुल्य जे आम स्वाधीनता होगा पर आम देश सर्वोच्च शिक्षा प्रसाद चेष्टा अच्छे आम देश स्वाधीनता है शिक्षा प्रसारण करने बहुत चेष्टा अच्छे जातिसंघ तार रिपोर्टर कही किंतु मन हूँ प्रसार ना अर्थात उन्नयन तो लंबा लंबा रिपोर्ट देवा ना आम मानक एते मुग्ध जे कौन वस्तुर मौलिक मूल्य विषय विशेष किसी आम जो आम रिपोर्ट शिक्षा रिपोर्ट अनुसार आम सब जानूचे किंतु कौन से वस्तु क्यों बारे विशेष मूल्य माने प्रथम से क्यों या क्यों बारे यार भी आमको बेल ना है चिंता कर बेल ना केवल शिक्षा नुहे सब क्षेत्र में अल्प बहुल से खाली शिक्षा तो अल्प क्षेत्र विभिन्न क्षेत्र में कौन रास्ता घाटे और विभिन्न प्रकार अच्छी आमर कहीं कि आमर शासन पद्धति एमती जे से विशेषज्ञ माने विशेष मूल्य न थाए केवल लोक देखाणिया को से कौन केते बेले केमिति खोजे जाए थे आमर कौन जो आमर जो शासन होची आमर लोक मान किसी भी विशेष मान कौन आम आम ये जो लोक मैंने अच्छे जो आम जनसाधारण अच्छे आ किसी मूल्य नहीं शासन भितर केवल जो मैंने विशेषज्ञ मैंने मूल्य थाए केते लोक मैंने खोजे जाते कौन शासन क्षेत्र को जो भोट टाइम आसे लोक मैंने खोजे थे ए सी आईन भोट दाक डाक आउ के डाके
ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଜନ ବିଚାରକ ଆସିଥାଏ ସେତେବେଳେ ଆମର ଆଘାତ ଶିକ୍ଷା ଉପରେ ପଡ଼େ। ଯେତେବେଳେ ଆମ ଯୋଜନା ହେଇସାରିବା ପଡ଼େ ଯେତେବେଳେ କିଛି ଅର୍ଥ ବିଶେଷ ମାନେ ପଇସା ଯେତେବେଳେ ଦରକାର ପଡ଼େ ସେତେବେଳେ ଆମ ଲୋକମାନଙ୍କୁ ହିଁ ଆଘାତ ପଡ଼େ। ଟ୍ୟାକ୍ସ ଉପରେ କର ଦେଇଥାଉ, ବିଭିନ୍ନ କର ବି ଆମ ନେଇଯାଇଥାଏ ଅଧିକ ଦେଇକି। ଏହି ସମ୍ପର୍କରେ ନିକଟ ଅଳ୍ପ କେତେ ଦିନ ତଳେ ଇଲେକ୍ଟ୍ର 10 ୱିଲିକ୍ରେ ଗୋଟିଏ ଲେଖା ବାହାରିଛି। ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନଥିଲେ। ଗୋଟେ କ'ଣ କିଛି ଦିନ ଗୋଟେ ପେପର ବାହାରିଛି ବା ୱିଲିକ୍ରେ ଗୋଟେ ଲେଖା ଅଛି। ସେ ଭାରତୀୟମାନେ କ'ଣ ଭାରତରେ ହିଁ ପାଠ ପଢ଼ନ୍ତି, ଆମେରିକା ଯାଆନ୍ତି କାମ କରିବା ସେଠି ହିଁ ପାଠ ପଢ଼ନ୍ତି, କିନ୍ତୁ ଭାରତକୁ ଫେରିବାକୁ ଟୋଟାଲ ବି ଇଚ୍ଛା ନାହିଁ। କାହିଁକି ଆମର ଏଠି ପରା ଶିକ୍ଷା କିଛି ବ୍ୟବସ୍ଥା ହିଁ ନାହିଁ। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖାଛନ୍ତି। ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ମିଳୁନାହିଁ। ବିଶେଷଜ୍ଞମାନେ କ'ଣ ଯେଉଁମାନେ ପାଠ ପଢ଼ନ୍ତି ପୁରା ଇଣ୍ଟେଲିଜେଣ୍ଟ, ଏଠି କ'ଣ କିଛି ବି ମୂଲ୍ୟ ହିଁ ନାହିଁ। କାହିଁକି ନା ଏଠି ଆମ ଶିକ୍ଷାରେ କୌଣସି ବ୍ୟବସ୍ଥା ନାହିଁ। ସେଠି ସବୁ କଥା ଶାସନମାନଙ୍କ ଦ୍ୱାରା ନିୟମିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ସମସ୍ତ ଅଳ୍ପ ବହୁତ ନିୟମ ଏକତା ଅନୁଭବ କରିଥିବେ। ଯେତେବେଳେ କ'ଣ ଆମ ଭାରତରେ ଯେକୌଣସି ଜବ୍ ଥାଉଛି ବା ଯେକୌଣସି କାର୍ଯ୍ୟ ଥାଉଛି ଅଳ୍ପ ପଇସା ଥାଏ, କିନ୍ତୁ ସେଇ କାମ କରିବ ଯଦି ବାହାରେ ବହୁତ ଟଙ୍କା ହେଇଥାଏ। ସେଥିପାଇଁ କ'ଣ ଭାରତକୁ ଛାଡ଼ି ପଳାଯାଏ ଆମେରିକା। ଏହି ବିଷୟରେ ଗଲେ ସେ ମାସରେ ବମ୍ବେରୁ ବାହାରିଥିଲେ କ'ଣ ସଣ୍ଡେ ଷ୍ଟାଣ୍ଡାର୍ଡ ମାନେ ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ ଶାସନ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଆଗ୍ର ଲେଖା ଅତି ଅଗୃହୀତ ଅର୍ଥରେ ପ୍ରତିଧ୍ୟାନ ଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। ବମ୍ବେ ଷ୍ଟାଣ୍ଡାର୍ଡରେ ଗୋଟେ ପ୍ରକାଶ ଥିଲା ଯେ ଶାସକ ଓ ବିଶେଷଜ୍ଞମାନଙ୍କର ଭିତରେ ଗୋଟେ ଅଗ୍ରସର ଲେଖା। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଲେଖିছে ଯେ ବମ୍ବେ ଷ୍ଟାଣ୍ଡାର୍ଡରେ ଯେଉଁ କାଗଜ ବାହାରିଛି କ'ଣ ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ଭାରତରେ। ସେଥିପାଇଁ କ'ଣ ଆମେରିକା ଛାଡ଼ି ସେମାନେ କିଏ ବି ଆସୁନାହାନ୍ତି। ନେକ୍ସଟ ଦେଖ କ'ଣ ହେଇଛି ନା ଭାରତ ସରକାର ଜଣେ ଛାତ୍ରୀକୁ ଲେଖିଛନ୍ତି ଯେ ଭାରତର ସରକାର ଓ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ଭାରତ ସରକାର ଗୋଟେ ଲେଖିଦେଲେ ଯେ ପତ୍ରରେ ନା ଭାରତ ସରକାର ଆମେରିକା ସରକାର ଭରି କ'ଣ ଧନୀ ନୁହନ୍ତି, ସେଥିପାଇଁ ଦେଶ ସେବା କରିବା ଆପଣମାନେ କ'ଣ ଫେରି ଆସନ୍ତୁ, ନିଜ ଦେଶକୁ ଫେରି ଆସନ୍ତୁ କହିଛନ୍ତି ହେଲା। ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ ଯେ ତାଙ୍କୁ ଯଦି ଭାରତରେ ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ ତାହେଲେ ସେ ଫେରିବା କଥା ବିଚାର କରିବେ। ସେମାନେ କହିଲେ ଯେ ଚିଠି ପଠାଇଥିଲେ ସରକାର ଆମେରିକାର ଛାତ୍ରଛାତ୍ରୀ ପାଖକୁ। ଛାତ୍ରୀ କ'ଣ କହିଲା ନା ଯଦି ଭାରତର ଗଭର୍ଣ୍ଣର ସହିତ ଯଦି ଦରମା ଦିଆଯାଉଛି ଆମେ ଯଦି ସେତିକି ଦରମା ଦିଆଯାଉ ତାହେଲେ ଆମେ ଫେରିବାକୁ ବିଚାର କରିବୁ। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅର୍ଥାତ୍ ସେହି ଷ୍ଟାଣ୍ଡାର୍ଡରେ ଲୋକ ଏ ଦେଶର ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚକୁ ଦ୍ୱିତୀୟ ପାହାଚକୁ ଉଠିପାରନ୍ତି। ଯଦି ଏପରି ଭାବେ ଯେଉଁ ଅତୀତର ଆସୁଛି ଭାରତକୁ ତାହେଲେ ସେ ଦେଶର ଲୋକମାନେ କ'ଣ ଆମ ଦେଶର ପ୍ରଥମ ଷ୍ଟାଣ୍ଡାର୍ଡ ଉପରେ କାମ କଲେ କିଛି ହେବନି କିଛି କାମ। ଏଥିପାଇଁ ଏ ଦେଶର ବିଶେଷଜ୍ଞମାନେ କୌଣସି କଥା କରିବାକୁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସୁସ୍ଥ ନାହିଁ। ଯଦି ଆମ ଦେଶ ଯଦି ଲୋକ କୌଣସି କଥା ଯଦି କରିବାକୁ ଇଚ୍ଛା ହୁଏ ତାହେଲେ କ'ଣ ବ୍ୟକ୍ତିଗତ ଉତ୍ସାହ କିନ୍ତୁ ହୁଏ ନାହିଁ। ଦ୍ୱିତୀୟରେ ଯେଉଁଥିରେ ଯାହା ଅବା ସ୍ୱହା ଅଛି ସେହି ବିଶେଷରେ ତାକୁ ଯଥାଶୀଘ୍ର ନିଃସ୍ୱ କରିବାକୁ କମ୍ ଲୋକ ନାହାନ୍ତି। ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଦେଖନ୍ତୁ ନେକ୍ସଟ କ'ଣ ହେଇଛି ନା ଏହି ସମ୍ବନ୍ଧରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହୋଇ ପର୍ଯ୍ୟନ୍ତ ଅବସ୍ଥା କୌଣସି ପରିବର୍ତ୍ତନ ନଥିବ। ଆମ ଦେଶରେ କ'ଣ ସମ୍ପର୍କ ଯେତିକି ଗୋଟେ ନୂଆ ପରିଚାଳନା ସୃଷ୍ଟି ନ ହୋଇ ସେଇ ପରିଚାଳନା ହେଉଛି ଆମ ଦେଖ ଏଜେ ବନ୍ଦ ହେଉଛି କ'ଣ 20 ବର୍ଷ ହେଲା ସେ ଶଙ୍ଖ ଶାସନ କରୁଛି, ପୁଣି ଥରେ ଶଙ୍ଖ ସେଇ ଶାସନ କେତେ ଲୋକମାନେ ଭଲ ଲାଗିବନି ବି ଆମର ଯେଉଁ ଶାସନକର୍ତ୍ତା ଥିଏ ଆସିଲେ ସେ ଶାସନ ଏତେ ଭଲ ନୁହଁ। ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞମାନେ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧ୍ୟୟନ ଦିନକୁ ଦିନ ଚାଲିଛି ତାହାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହୋଇଥାଏ। ଆଜିକାଲି ବଡ଼ ବଡ଼ ଯୋଜନା ଯେଉଁ ହେଉଛି କାଳିଆ ଯୋଜନା, ବଳିଆ ଯୋଜନା, ନୂଆ ଓଡ଼ିଶା ଯୋଜନା 10,20,000 ମିଳୁଛି, ଯଦି ଇଏକୁ ଯଦି ନ ଛଡ଼ା ଦେବେ ସାଧାରଣ ଲୋକ ହେଲେଣି ଯାହା ଲୋକମାନେ ଦିନକୁ ମାନେ ଖାଉଟି ଶୋଚନୀୟ ଏମିତି ହେଇଯିବ ଯେ ଆମ ଦେଶ ପୁରା ଶୋଚନୀୟ ବଢ଼ିବ।
ଶିକ୍ଷା ପ୍ରସାର ବାହାରେ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରିଥିବେ ଯେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥାରେ ଆସିଲା ପହଞ୍ଚିଲା। ଯଦି ଯେଉଁମାନେ ଶିକ୍ଷା ରାଜ୍ୟ ଭଲ ଭାବରେ ଜାଣୁଥିବ ସେ ଯଦି ଦେଖେ ଶିକ୍ଷାର ଅବସ୍ଥା ବହୁତ ଶୋଷଣୀୟ, ମାନେ ଶିକ୍ଷାର ଅବସ୍ଥା କମି ଆସିଲାନି। ସମସ୍ୟା ଓ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଅଭାସ ମିଳିବ। ଯଦି ସମସ୍ୟା ଗୁଡ଼ାଏ ଅଛି ଆମ ରାଜ୍ୟର ବା ଅଞ୍ଚଳର, ଯଦି ଆମେ ତାକୁ ଯଦି ବିଚାର କରିବା ହାଲିଆ ହେଇଯିବା, ଇଚ୍ଛା ହେଉନି ବିଷୟରେ। ଆମ ଦେଶର ମୂଳରୁ ତୃଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି ସେହି ପଦ୍ଧତିରେ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ମୂଲ୍ୟ ବା ନିର୍ଦ୍ଧାରଣ କରିବା ଭାବି କଷ୍ଟ। ଆମ ଦେଶର ମୂଳ କହିବାର ଅର୍ଥ ଯେ ଆମ ଦେଶରେ ଯେତେ ଗୁଡ଼ିଏ ଏକ୍ଜାମ୍ ଅଛି, ଯଦି ସେମାନେ ଯଦି ଜ୍ଞାନ ଯଦି ଦେଖିବା ତାହା ପୁରା ଅତି କମ୍। ସେଥିପାଇଁ କୌଣସି ମୂଳରୁ ଚୂଳ ଖାଲି ପଢ଼ିଦେଲେ କ'ଣ ହଁ କିଛି ଟ୍ୟାଲେଣ୍ଟ ନଥିବ, 250 100% ମାର୍କ ଆଣିଲେ କ'ଣ ହଁ ପିଲାର କିଛି ଡିମାଣ୍ଡ ହିଁ ନଥିବ। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପଗ୍ରହ ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବଧିକ ଅବଦାନ ବିଶେଷ ମୂଲ୍ୟ ସୂଚନା ଦେଇଥିଲେ। ଏପଟେ ଅଛି ଲେଖାରେ ବାଛି କଳିଙ୍ଗରେ ସତ୍ୟ ହୋଇଥିଲେ ସାଂଘାତିକ, ଏହାର କ'ଣ ପରୀକ୍ଷା କ୍ଷେତ୍ରରେ ଅବଧିକ ଆଚରଣ, ଅବଧିକ ମାନେ କ'ଣ ଖାଲି ପରୀକ୍ଷା ଦେଇକି ପାସ୍ ହେଇଯାଇଛି କିନ୍ତୁ ତମର କୌଣସି ବେଳେ ବୁଦ୍ଧି ନାହିଁ, ତାହା ମଧ୍ୟ ଅବଧିକ ଆଚରଣ ବିଷୟରେ ଯେଉଁ ସୂଚନା ଦେଖିଥିଲେ ତାହା ବର୍ତ୍ତମାନ ସାଧାରଣ କରିବାର କୌଣସି ଉପାୟ ଥିଲା ପରେ ମନେ କରେ। ଆଜିକାଲି ଏକ୍ଜାମ୍ MA BA CT KT କେତେ ପ୍ରକାର ସେ ନାଁ କହିଲେଣି। ବେଶୀ କ'ଣ ଜାଣିଛନ୍ତି ପରୀକ୍ଷା ବିଶେଷ। ଆମ ପ୍ରଗତିଶାଳୀ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏଥିରେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନପତ୍ର ବହି ସବୁଠୁ ବେଶୀ ରହୁଛି। ଆମ ଦେଶରେ କ'ଣ ବହିର ପରିମାଣ କମ୍, କିନ୍ତୁ ଏକ କ୍ଲାସ୍ର 3ଟି MBD ବହି ଥିବ ଗୋଟେ। ଦେଖିବ ତ କୋଉ ପ୍ରକାର ଭାବେ ନୋଟ୍ ବହି ବିକ୍ରି ଲାଗିଲାନି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀର କେଉଁଠି କେବେ ଗଣତନ୍ତ୍ର କ'ଣ ଜିତିଲା କ'ଣ ତିଷ୍ଠିଲାନି? କୋଉଠି କ'ଣ ନୋଟ୍ ବହି ଗୋଟେ ଗଣତନ୍ତ୍ର ପୁରା କୋଉଠି ତିଷ୍ଠିଲାନି ମାନେ କ'ଣ ମାନେ କୋଉଠି କ'ଣ ହେଲାନି ଗଣତନ୍ତ୍ର? ରାତି ପାହିଲେ ଯେ ବିଲାତ ଆମେରିକା ରୁଷ କଥା ଆମ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ଆମ ଦେଶରେ ନୋଟ୍ ବହିର ପରିମାଣ ବହୁତ ବଢ଼ିଲାଣି, କ'ଣ ଆମେ ଶାସନ କରିପାରିବା ସେ ନୋଟ୍ ବହି ପଢ଼ିକି? ରାତି ପାଇଲେ ସକାଳୁ ଆମେରିକା ରୁଷ ଫ୍ରାନ୍ସ ଏସବୁ କ'ଣ କଥା ଆମ କାନକୁ ଆସିଥାଏ। ସେ ଦେଶର କ'ଣ ମୌଳିକ ଚିନ୍ତାର ସ୍ମରଣ ନାହିଁ, ସେ ଦେଶ କ'ଣ କୌଣସି ମୌଳିକ ଚିନ୍ତା କିଛି କରୁନାହାନ୍ତି। ପିଲା ଯଦି ପ୍ରାଥମିକ ପିଲାମାନେ ଦେଖ ନେକ୍ସଟ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ଆମ ନେକ୍ସଟ ଭିଡ଼ିଓରେ ଆମେ କୋଉଠି ପଢ଼ିପାରିବା ପିଲାମାନେ ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ କ'ଣ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ 71 ଫ୍ରେଜ୍ର ସେକେଣ୍ଡ ପାରାଗ୍ରାଫ ଆମେ ପଢ଼ିବା। ଓକେ, ଭିଡ଼ିଓ ଯଦି ଭଲ ଲାଗିଛି ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ। ଆଉ ଯଦି କୌଣସି ଡାଉଟ୍ ଥାଏ, କୌଣସି ଯଦି କୋଶ୍ଚିନ୍ ଆନ୍ସର୍ ଆପଣ ପାଇବାକୁ ଚାହୁଁଛନ୍ତି ଯଦି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ମୁଁ ତାହାକୁ ନେଇ ଭିଡ଼ିଓ ବନେଇଦେବି। ଓକେ, ଥ୍ୟାଙ୍କ ୟୁ ସୋ ମଚ୍। ବନ୍ଦେ ଉତ୍କଳ ଜନନୀ।